ଶଶିକାନ୍ତ ଲେଙ୍କା, ଉପସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି। କଂଗ୍ରେସ ଦଳ ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀଟି ଡକାଯାଇଛି, ତାର ଆଭିମୁଖ୍ୟ, ତାର ଅଭିଯୋଗ କ'ଣ ଅଛି କହିଲେ? ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଉପସ୍ଥିତ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ। ନିଆଳି ବ୍ଲକ କଂଗ୍ରେସ କମିଟି ତରଫରୁ ଯେଉଁ ପ୍ରେସ୍ ମିଟ୍ ଆୟୋଜନ କରାଯାଇଛି, ଆପଣମାନେ ଉପସ୍ଥିତ ଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପରି, ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବିଜେଡ଼ି ଦଳ ତରଫରୁ ଅନେକ ଦୁର୍ନୀତି ହେଇଛି। ନିଆଳି ବ୍ଲକରେ ମୁଖ୍ୟତଃ ଏନ୍ଆର୍ଜିଏସ୍ କାମ ଉପରେ ଯେଉଁ ପ୍ରକାର ମହା ଘୋଟାଲା ଚାଲିଛି, ବିଭିନ୍ନ ସମୟରେ ବିଭିନ୍ନ ଖବରକାଗଜ ମାଧ୍ୟମରେ ଆପଣମାନେ ତଥ୍ୟ ଦେଇଛନ୍ତି, ଆମେମାନେ ମଧ୍ୟ ତଥ୍ୟ ଦେଇଛୁ, ସାଧାରଣ ଜନତା ବି ତଥ୍ୟ ଦେଇଛନ୍ତି। କିନ୍ତୁ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ କି ଯଦି କୌଣସି ଇଲିଗାଲ କାମ ଗ୍ରାମାଞ୍ଚଳରେ ହେଉଛି, ସରକାରୀ ଅଫିସରମାନେ ତାକୁ ଯାଇ ତଦାରଖ କରନ୍ତୁ ଏବଂ ଦେଖନ୍ତୁ, ମନ୍ତ୍ରୀ ଏମ୍ଏଲ୍ଏ ମାନେ ଗାଁକୁ ଯାଆନ୍ତୁ। କିନ୍ତୁ ଆଜି କଥା କଥାରେ ରହିଯାଇଛି। ଯେଉଁ ସରକାରୀ ଅଫିସରମାନଙ୍କୁ ସେ କହୁଛନ୍ତି ତୁମେ ଯାଇ ଗାଁରେ ଦେଖ, ଗାଁ ଲୋକ କେମିତି ଅଛନ୍ତି, ଗାଁରେ ଇଲିଗାଲ କାମ ନ ହଉ, ସେ ସରକାରୀ ବାବୁମାନଙ୍କୁ ନେଇ ରାଜନେତାମାନେ ଏଠି ଦୁର୍ନୀତି କରୁଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ପାଇଁ ଚାହେଁ। ନିଆଳି ବ୍ଲକରେ ଯେକୌଣସି ଜାଗାରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି, ସମସ୍ତ ତଥ୍ୟ 5ଟି ସଚିବ ହେଉ, ମୁଖ୍ୟମନ୍ତ୍ରୀ ଦପ୍ତର ହେଉ, କଲେକ୍ଟର ହେଉ, ପଞ୍ଚାୟତରାଜ ବିଭାଗ ହେଉ, ଡ୍ରିଙ୍କିଂ ୱାଟର ବିଭାଗ ହେଉ, ସବୁ ଡିପାର୍ଟମେଣ୍ଟକୁ ପ୍ରାୟ ମୁଁ ମୋ ଟ୍ୱିଟରରୁ ଟ୍ୱିଟ୍ କରିଛି। ମୁଁ ଆପଣମାନଙ୍କୁ ପ୍ରମାଣ ଦେଖିବା ପାଇଁ ଚାହେଁ। ଟ୍ୱିଟରରେ ଟ୍ୱିଟ୍ କଲା ପରେ ସେ ତଥ୍ୟକୁ ମଧ୍ୟ ନିଆଳି ବ୍ଲକର ବିଡ଼ିଓ ମହୋଦୟଙ୍କ ପାଖକୁ ପଠାଯାଇଛି, ନିଆଳି ବ୍ଲକର ଜେଇମାନଙ୍କୁ ପଠାଯାଇଛି, ଯେଉଁମାନେ ଯେଉଁ ପଞ୍ଚାୟତର କାର୍ଯ୍ୟରେ ଅଛନ୍ତି ସେମାନଙ୍କୁ ପଠାଯାଇଛି କି ଆମେ ତମ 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 ଯେଉଁ ଇଲିଗାଲ କାମ କରୁଛ ତା ପାଇଁ ଆମେ ଅଭିଯୋଗ ଦେବୁ। ଏ ସବୁ ତଥ୍ୟ ସେମାନଙ୍କୁ ଦେଇ ସାରିଲା ପରେ ବି ଫଳ ଶୂନ୍ୟ ହେଉଛି। ଯେଉଁ ବ୍ଲକ ସଭାପତି କହିଲେ ମଷ୍ଟର ରୁଲ୍, ଆକ୍ସନ୍ ପ୍ଲାନ୍, ସର୍ବପ୍ରଥମେ ଯେଉଁ ଦଣ୍ଡିଆମାନେ ତାଙ୍କର ପ୍ରତି ପଞ୍ଚାୟତରେ ଅଛନ୍ତି ବିଧାୟକଙ୍କର, ସେ ପ୍ରତି ପଞ୍ଚାୟତରେ ଆକ୍ସନ୍ ପ୍ଲାନ୍ରେ ଏନ୍ଆର୍ଜିଏସ୍ କାମ ପୂରେଇ ଦେବେ। ଆକ୍ସନ୍ ପ୍ଲାନ୍ରେ ଏନ୍ଆର୍ଜିଏସ୍ କାମ କଲେଲା ପରେ ସେମାନେ ସେ କାର୍ଯ୍ୟଟାକୁ ମେସିନ୍ ନେଇକି ସେ କାର୍ଯ୍ୟଟାକୁ କଲେ। ଦିନରେ କରୁଛନ୍ତି।